ଆସୁଛେ କରୋନାଠାରୁ ଆହୁରି ଭୟଙ୍କର ରୋଗ କୋଭିଡ୍ ନାଇଷ୍ଟିନ୍ ଠାରୁ ବି ଅଧିକ ଭୟଙ୍କର ରୋଗ ପୃଥିବୀବାସୀଙ୍କୁ ବ୍ୟାପିବାର ଆଶଙ୍କା ରହିଛି କରୋନା ଭୂତାଣୁ ସଂକ୍ରମଣ ସହ ସାରା ବିଶ୍ୱ ଲଢ଼ୁଥିବା ବେଳେ ଏବେ ଏକ ନୂଆ ଭୂତାଣୁର ଭୟ ଦେଖାଦେଇଛି ଚାରି ଦଶନ୍ଧି ତଳେ ଉଣେଇଶହ ଛଅସ୍ତରିରେ ଇବୋଲା ରୋଗର ଆବିଷ୍କାର କରିଥିବା ବୈଜ୍ଞାନିକ ଜିନ୍ ଜ୍ୟାକ୍ସ ମୁଏମ୍ବେ ତାମ୍ଫୋମ୍ ଏହି ଚେତାବନୀ ଦେଇଛନ୍ତି ସେ କହିଛନ୍ତି ଯେ ସାରା ବିଶ୍ୱରେ କ୍ଷୀପ୍ର ଗତିରେ ଆଉ ଏକ ଭୂତାଣୁ ସଂକ୍ରମଣ ହେଉଛି ଏହାକୁ ଡିଜିଜ୍ ଏକ୍ସ ବୋଲି କୁହାଯାଉଛି ଯାହା ଇବୋଲାଠାରୁ ମଧ୍ୟ ଅଧିକ ମାରାତ୍ମକ ଜେନ୍ ଜ୍ୟାକ୍ସଙ୍କ କହିବା ଅନୁଯାୟୀ ମାନବ ଜାତି ଅଗଣିତ ଭୂତାଣୁର ସାମ୍ନା କରୁଛି ଆଫ୍ରିକାର ଟ୍ରପିକାଲ୍ ରେନ୍ ଫରେଷ୍ଟରୁ ଅଧିକରୁ ଅଧିକ ଭୂତାଣୁ ସଂକ୍ରମଣ ହେବାର ଆଶଙ୍କା ରହିଛି ଏବେ ଆମେ ଏପରି ଏକ ବିଶ୍ୱରେ ବସବାସ କରୁଛେ ଯେଉଁଠାରେ ଅଧିକରୁ ଅଧିକ ଭୂତାଣୁ ଆସିବେ ଯାହା ମାନବ ଜାତି ପାଇଁ ବିପଦ ସୃଷ୍ଟି କରିବେ ଆଗାମୀ ଦିନରେ କରୋନା ଭୂତାଣୁଠାରୁ ଅଧିକ ମାରାତ୍ମକ ଭୂତାଣୁର ସଂକ୍ରମଣ ହେବ ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ କଙ୍ଗୋରେ ଜଣେ ମହିଳା ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିବା ପରେ ଇବୋଲା ସମେତ ତାଙ୍କର ବିଭିନ୍ନ ଟେଷ୍ଟ କରାଯାଇଥିଲା କିନ୍ତୁ ସବୁ ରିପୋର୍ଟ ନେଗେଟିଭ୍ ଆସିଛି ତେବେ ଡିଜିଜ୍ ଏକ୍ସର ସେ ପ୍ରଥମ ଆକ୍ରାନ୍ତ ହୋଇଥିବା ଅନୁମାନ କରାଯାଉଛି ନୂଆ ଭୂତାଣୁ ସଂକ୍ରମଣ କରୋନା ପରି କ୍ଷୀପ୍ର ଗତିରେ ସଂକ୍ରମିତ ହୋଇପାରେ ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ଡିଜିଜ୍ ଏକ୍ସକୁ ଏବେ ପରିକଳ୍ପନା ବୋଲି ଅନୁମାନ କରାଯାଉଛି ତେବେ ଯଦି ଏହା ବ୍ୟାପେ ତେବେ କରୋନା ଭୂତାଣୁଠାରୁ ମଧ୍ୟ କ୍ଷୀପ୍ର ଗତିରେ ଏହାର ସଂକ୍ରମଣ ହେବ ପ୍ରଫେସର ଜିନ୍ ପ୍ରଥମେ ଇବୋଲା ଦ୍ୱାରା ସଂକ୍ରମିତ ବ୍ୟକ୍ତିଙ୍କର ରକ୍ତ ନମୁନା ସଂଗ୍ରହ କରି ଏହି ଭୂତାଣୁକୁ ଇବୋଲା ନାଁ ଦେଇଥିଲେ ତେବେ କୋଭିଡ୍ ନାଇଷ୍ଟିନ୍ ଠାରୁ ଏହି ରୋଗ ଅଧିକ ବେଗରେ ବ୍ୟାପିବା ସହ ଇବୋଲା ପରି ପଚାଶରୁ ନବେ ପ୍ରତିଶତ ମୃତ୍ୟୁହାର ରହିଥିବା କୁହାଯାଉଛି ଅନ୍ୟପଟେ ପଶୁଙ୍କଠାରୁ ମନୁଷ୍ୟ ଶରୀରକୁ ଡେଇଁଲା ଭଳି ମାନବ ସମାଜକୁ ଅନେକ ରୋଗର ଶିକାର ହେବାକୁ ପଡ଼ିପାରେ ବୋଲି সতৰ্ক কৰাই প্ৰফেচৰ জীন দেশ বিদেশৰ কিছু এইভাৱ গুৰুত্বপূৰ্ণ খবৰ বাবদৰে সবিশেষ তথ্যপাই দেখুন কাৰাক য়ুজ